ପିଲାମାନେ ଆଜି ଆମେ ଇଂରାଜୀରେ କ୍ୟାପିଟାଲ ଲେଟର ଆଉ ବଡ଼ ଅକ୍ଷର ଲେଖିବା ଓ ଡାକିବା ଶିଖିବା। ଇଂରାଜୀରେ ମୋଟ ଅକ୍ଷର 26 ଆରମ୍ଭ କରିବା। ଏ ବି ସି ଡି ଇ ଏଫ ଜି H I J K L M N O P Q R S T U V W X Y Z ଆଉ ଥରେ ରଖୁଛି। A B C D E F G H I J K L M N O P Q R S T U V W X Y Z ଆଉ ଥରେ ରଖୁଛି। A B C D E F G H I J K L M N O P Q R S T U V W X Y Z ଆଉ ଥରେ ରଖୁଛି। A B C D E F G H I J K L M N O P Q R S T U V W X Y Z ଏ ଅକ୍ଷର ଗୁଡ଼ିକୁ ବାରମ୍ବାର ଖାତାରେ ଲେଖିବା ଓ ଡାକିବା ଦ୍ୱାରା ସହଜରେ ମନେ ରହିଥାଏ। ଆଜି ପାଇଁ ଏତିକି। ଆଉ ଦିନେ ଆମେ ସାନ ଇଂରାଜୀ ଅକ୍ଷର ଗୁଡ଼ିକ ଶିଖିବା।